ଭାରତୀୟ ଜନତା ପାର୍ଟି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେମାନେ ଏକ ବିଧାନସଭା ଡାକନ୍ତୁ, ବିଧାନସଭାରେ ଦେଖାଦେଖି ହେବା। ଏଠି ଆପଣମାନେ ଜାଣି ରଖିବା ଉଚିତ ଯେ ବିଧାନସଭାର ତିନୋଟି ଅଧିବେଶନ ହୁଏ ବର୍ଷକୁ। ଗୋଟେ ହେଉଛି ବଜେଟ୍ ଅଧିବେଶନ, ଏଇଟା ଦୀର୍ଘକାଳୀନ ଅଧିବେଶନ, ସେଠି ବଜେଟ୍ ପାସ୍ ହୁଏ, ସେଇଟା ଫେବୃଆରୀ ମାର୍ଚ୍ଚ ମାସରେ ହୁଏ। ଗୋଟେ ହେଉଛି ସପ୍ଲିମେଣ୍ଟାରୀ ବଜେଟ୍, ଯେଉଁଟା ନଭେମ୍ବର ଡିସେମ୍ବର ମାସରେ ହୁଏ, ସେ ମଧ୍ୟ ଏକ ରକମର ଦୀର୍ଘକାଳୀନ ଅଧିବେଶନ। ଆଉ ଗୋଟେ ସର୍ଟ ଅଧିବେଶନ ବସେ ରେନି ସିଜନ୍, ଯେଉଁଟାକି ଅଗଷ୍ଟ ପ୍ରଥମ ସପ୍ତାହରେ ବସେ। ବିଧାନସଭା ସରିଗଲା ପରେ ମାନ୍ୟବର ମନ୍ତ୍ରୀମାନେ ଯାଆନ୍ତି ପତାକା ଉତ୍ତୋଳନ କରିବା ପାଇଁ। ଏଇଥର ସେମାନଙ୍କର ଯାହା ହିସାବ ମୁଁ ଖବର ପାଉଛି, ଏତେ ପର୍ଯ୍ୟନ୍ତ ଡକେଇ ନାହାନ୍ତି ବିଧାନସଭା। ବର୍ତ୍ତମାନ ବିଧାନସଭା ଡକେଇ ଦେବା କଥା, ଏଇ ଅଗଷ୍ଟ 1ରୁ ଚାଲିବା କଥା, କିନ୍ତୁ ସେମାନେ କୁଆଡ଼େ ସେପ୍ଟେମ୍ବର ଫାଷ୍ଟ ୱିକ୍ ସେକେଣ୍ଡ ୱିକ୍ ଆଡ଼କୁ ଡାକିବେ ବୋଲି ଚିନ୍ତା କରୁଛନ୍ତି। ମୁଁ ତାକୁ ଅନୁଧ୍ୟାନ କଲି, ତା'ର କାରଣ କ'ଣ ନା, କାରଣ ହେଉଛି ଗୋପାଳପୁରର ଛାତ୍ରୀ ଗଣଧର୍ଷଣ, ବାଲେଶ୍ୱର ଏଫ୍ ଏମ୍ କଲେଜର ଯେଉଁ ଝିଅଟି ଆତ୍ମହତ୍ୟା କଲା ଏବଂ ତାକୁ ଏମାନେ ଉସ୍କେଇକି ହତ୍ୟା କରିଛନ୍ତି ବୋଲି ଖବର ଆସୁଛି ଏବଂ ସାରା ଓଡ଼ିଶାର ଗୋଟେ ବିରାଟ ଇସ୍ୟୁ ହେଇଛି।